ନମସ୍କାର ନୀଳିମା କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣସ ପତ୍ରରେ ତିଆରି କୁଲଫି ପିଠା ରେସିପି ଏ ପିଠାଟା ଦେଖିବାକୁ ଯେମିତି ସୁନ୍ଦର ଖାଇବାକୁ ସବୁ ପିଠାଠୁ ଟିକେ ଟେଷ୍ଟ କିନ୍ତୁ ଅଲଗା ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ତେବେ ଚାଲନ୍ତୁ ନା ଆଉ ଡେରି କରିବାନି ଫଟା ଫଟ ଆରମ୍ଭ କରିବା ଆଜିର ଏଇ କୁଲଫି ପିଠା ରେସିପି কুলফি পিঠা তেয়ারি করা এটি গোটে বাউলে গোটে লিটর ক্ষীত তাকে সিঝাই নেই এবার এ ধে মিশাই নিনি চিনি চিনি এটি আপনার পছন্দ অনুসারে কম বেশি মধ্যে পকাই পেটে অধ কি না চিনি পকাই তাহলে পকাইনবা কিছু কাজু অধ কি নড়িয়া কোরা টেস্ট কিন্তু বহু সুন্দর আসব এবার দুই কপ চাউল চা তা অল্প অল্প পকাই এবং গোলাই নি এইভাবে ভাবে ଏକାଥର କିନ୍ତୁ ଢାଳେଇ ପି ଯେତିକି ଯିବ ଦୁଇ କପ୍ ତ ନେଇଛି ଯେତିକି ଯିବ ସମ୍ପୂର୍ଣ୍ଣ ଚାଉଳ ଚନା କିନ୍ତୁ ଆମର ଲାଗିଗଲାଣି ଏବେ ଭଲ ଭାବରେ ଟିକେ ଗୋଳେଇ ନେବା ଦେଖନ୍ତୁ ଏଇ ମିଶ୍ରଣଟା ଠିକ୍ ଏଇଭଳି ଭାବରେ ହିଁ ହେବ ଏବେ ଏହାକୁ କିନ୍ତୁ ଟିକେ ସାଇଡ଼ କରିନବା ନେକ୍ସଟ୍ ପ୍ରୋସେସ୍କୁ ଯିବା ମୁଁ ଏଠି ଗୋଟେ ବଡ଼ କଡ଼େଇ ନେଇଛି ଆଧିରେ ଢାଳି ନେବା ଗୋଟିଏ କଂସା କୁଣ୍ଡା যেটা ধান কুটা হেলাপরে যে কুন্ডাটা বাহে মুই কুন্ডা হি নিয়ে যুডা হলে হয়ে যাবে ব্যস কুন্ডাটা দেখতে ধান কুটা পরে যে কুন্ডাটা বাহারে সেই কুন্ডা হি যে এবারে পাঁচ মিশিয়ে নেব যেমন কুন্ডাটা আমার ভালো হবার কিন্তু ওদা হওয়ার দরকার যেতে কি পা একা ঢালবে না অল্প অল্প ঢালবে ফার্ট গোটাই গোল ঢালে

ଯେତିକି ଯିବ ବ୍ୟାସ୍ ଏବେ ଏହାକୁ ଗ୍ୟାସ୍ରେ ବସାଇ ନେବା ହାଇ ଫ୍ଲେମରେ ବସେଇ ନେବା ଏ ପିଠା ପାଇଁ ଯେଉଁ ଜିନିଷଟା ଦେଖନ୍ତୁ ପଣସ ପତ୍ର ଏ ହେଉଛି ମେନ୍ ଜିନିଷ ଏବେ ଏହାକୁ ମୋଡ଼ି ନେବା ଯେମିତି ପାନଖିଲି ଆମର ମୋଡ଼ା ହୁଏ ଠିକ ସେହିଭଳି ଭାବରେ ଏବେ ଗୋଟେ ଟୁଥ୍ପିକ୍ ସାହାଯ୍ୟରେ ଜଏଣ୍ଟ କରିନେବା ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହୋଇଗଲାଣି ଏଇଭଳି ଭାବରେ ଆଗ କିଛି ତିଆରି କରିନେବେ ଏବଂ ସେ ଆଣୁରୁ ଯେତିକି ଯିବ ଆଧିରେ ରଖିବି ସେ କୁଣ୍ଡା ଉପରେ ହିଁ ବସେଇ ନେବେ କୁଣ୍ଡାଟା କିନ୍ତୁ ଗରମ ହେଇଗଲାଣି ଏବେ ଦେଖନ୍ତୁ ସେ ଆଣୁରୁ କିଛି ରଖି ନେଇଛି ତା ଭିତରେ ଏବଂ ହାଲକାରେ ଟିକେ ବସେଇ ନେବା କେୟାରଫୁଲ୍ କିନ୍ତୁ ଟିକେ ବସାଇବାକୁ ହେବ ନହେଲେ କିନ୍ତୁ ପଡ଼ିଯିବ ଦେଖନ୍ତୁ ସବୁଯାକ ବସାଇ ନେଇଛି ଏବେ କଭର୍ କରିନେବି ସାତରୁ ଆଠ ମିନିଟ୍ ପାଖାପାଖି ଆଠ ମିନିଟ୍ ପରେ ଏବେ କଭର୍ଟାକୁ ଖୋଲି ନେବା ଟିକେ ଚେକ୍ କରିନେବା ପିଠାଟା ତ ଦେଖିକିରି ଜଣାପଡ଼ୁଛି ହେଇଯାଇଛି ବୋଲି ତଥାପି ଟିକେ ଚେକ୍ କରିନେଉଛି ଦେଖନ୍ତୁ ସୁନ୍ଦର ଭାବରେ କିନ୍ତୁ ସେଟ୍ ହେଇଯାଇଛି ଏବେ ଗୋଟେ ଥାଳିକୁ ବାହାର କରିନେବା ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ କୋଲଫି ପିଠା ବହୁତ ଅଳ୍ପ ସମୟରେ ଆର ଟେଷ୍ଟ କିନ୍ତୁ ସବୁ ପିଠାଠୁ ଆର ଟେଷ୍ଟ କିନ୍ତୁ ଅଲଗା ବାକି ତକ ପିଠେଇଭଳି ଭାବରେ ବସେଇ ନେବି ଏ ପିଠାରେ କାଜୁର ଫ୍ଲେଭର୍ ବି ଆସିବ ନଡ଼ିଆ ଚିନି ଗୁଜୁରାତି ଗୁଣ୍ଡ ପକାଇଛି ସବୁ ଫ୍ଲେଭର୍ ବି ମଧ୍ୟ ଆସିବ ଆଉ ଖାଇବାକୁ କିନ୍ତୁ ବହୁତ କିନ୍ତୁ ଟେଷ୍ଟ ଲାଗିବ ପିଠାଟା ଦେଖନ୍ତୁ ବାହାର କରିନେଉଛି ଗରମ ଅଛି ତଥାପି ବାହାର କରିନେଉଛି ଦେଖନ୍ତୁ ଟିକେ ବି ପତ୍ରରେ ଲାଗିନି ଆଉ ଏ ପିଠାର ଯେଉଁ ସାଇଜ୍ଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି ପତ୍ରର ଶିରଟା ବି ମଧ୍ୟ ଭଲ ଭାବରେ ଜଣାପଡ଼ିଯାଉଛି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଏକଦମ୍ ମାନେ କଅଁଳିଆ ପିଠା ଏ ଏକଦମ ପୁରା ନରମ ତ ସବୁଯାକ ସବୁ ତ ନୁହଁ କିଛି ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରି ନେଇଛି देखु के कम समय किसी भी झामेला ना ये पिठा ता बहुत किंतु सुंदर कितनी देखा पिठाटा केतेटा सफ्ट हो देखी शिवटा भी देखते भल भावरी जड़ा पड़ी और यार डिजाइन टा भी बहुत सुंदर पिला माने पाने बहुत खुशी खाइबे एकदम कुलफी टाइप्र बहुत किंतु सॉफ्ट पिठा देखा तो बहुत कितने सॉफ्ट है चुपिठा डा बहुत कितने सॉफ्ट सब बुझ जाकर पिठा बहुत सुंदर बने जे, देखा तो तो ये किंतु प्रोसेस है ना आज रा पत्रा कुल्फी पिठा रेसिपी ত আজিৰ ভিডিঅ'টি আপোনাক কেমিতি লাগিলা কমেণ্ট কৰিব ভুলিব নে আৰু যদি ভিডিঅ'টি ভাল লাগে লাইক চেয়াৰাইব কৰে এমি আফিকেশ্যন পাইপৰা থকা বেলাইকন কু ক্লিক কৰো তা ৰ পুনি দেখা হ'ব আকৌ নিডিঅ'ৰে নমস্কাৰ